ଜଙ୍ଗଲରେ ପ୍ରବଳ ବର୍ଷା ହେବା ଯୋଗୁଁ ଟିକି ଚଢ଼େଇ ବନ୍ୟା ପାଣିରେ ଭାସି ଭାସି ଆସି ଗାଁର ଗୋଟିଏ ପାଖରେ ଲାଗି ରହିଥାଏ। କିଏ ଅଛ? ମୋତେ ରକ୍ଷା କର। ମୁଁ ଏଇ ପାଣି ଭିତରେ ପଡ଼ିଛି। ମୋର ଗୋଡ଼ ପାଉନି। ମୋତେ ଏଇଠୁ କେହି ଉଦ୍ଧାର କର। ଏଇ ଗାଁରେ 3ଟି ପିଲା ଥିଲେ। ବଡ଼ ରଘୁ, ମଝିଆ ଝିଅ ମାଳା, ଛୋଟ ଭିକୁ। ଆହା, ଆଜି ସକାଳୁ ମଧ୍ୟ କିଛି ଖାଇବାକୁ ନାହିଁ। ପେଟରେ ଭୋକ ନାଚୁଛି। ଏମିତି ବର୍ଷା ପାଗରେ ଆମେ ଆଉ କ'ଣ କରିବା? ବର୍ଷା ଯୋଗୁଁ ଆମେ ଆମର ବେପାର ମଧ୍ୟ ବନ୍ଦ କରିଦେଲେ। ଏବେ ଆଉ କୋଉଠୁ ତୋ ପାଇଁ ଖାଇବା ଆଣିଦେବି? ଭିକୁ, ତୁ କାନ୍ଦନା। ମୁଁ ଯାଉଛି ଏଇ ଜଙ୍ଗଲରୁ କିଛି ଫଳ ଥିଲେ ନେଇ ଆସିବି। ସେ ଫଳକୁ ବିକ୍ରି କରି ତୋ ପାଇଁ ଖାଇବା ନେଇ ଆସିବି। ହଁ ହଁ, ଆମେ 3 ଜଣ ଅନାଥ, କିନ୍ତୁ ହାରିବୁନି। ଲୋକେ କହନ୍ତି ପରିଶ୍ରମ କଲେ ଭଗବାନ ମଧ୍ୟ ସାହାଯ୍ୟ କରନ୍ତି। 3 ଜଣ ସେଇ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ କାହାର ଗୋଟେ ପାଟି ଶୁଣିଲେ। ରଘୁ ଭାଇ, କିଏ ଗୋଟେ ଡାକୁଛି। ହଁ ହଁ ଦିଦି, ଏଇ ନଦୀ ପାଖରୁ ଶବ୍ଦ ଆସୁଛି। ହଉ ଚାଲ ଦେଖିବା କିଏ ସାହାଯ୍ୟ ପାଇଁ ଡାକୁଥିବ ବୋଧେ। ସେମାନେ ସେଇ ନଦୀ ପାଖକୁ ଗଲେ। ଦେଖିଲେ ଟିକି ଚଢ଼େଇ ପାଣିରେ ବୁଡ଼ି ରହିଛି। ତାର ଡେଣା ଓଦା ହେବା ଯୋଗୁଁ ଆଉ ସେ ଉପରକୁ ଉଠି ପାରୁନି। ମୋତେ ଏଠାରୁ ଉଦ୍ଧାର କର। ମୋର ଡେଣା ଓଦା ହୋଇଛି। ମୁଁ ଉଡ଼ି ପାରୁନି। ହଁ ଟିକି ଚଢ଼େଇ, ଆମେ ତୁମକୁ ସାହାଯ୍ୟ କରିବୁ। ଟିକି ଚଢ଼େଇକୁ ଉପରକୁ ଆଣିଲେ। ଅଳ୍ପ ସମୟ ପରେ ଟିକି ଚଢ଼େଇର ଡେଣା ଶୁଖିଗଲା। ତୁମମାନଙ୍କୁ ଧନ୍ୟବାଦ। ମୋର ଜୀବନ ରକ୍ଷା କରିଲ। ହେଲେ ତୁମେମାନେ ଏଇ ଜଙ୍ଗଲକୁ ଆସିଛ କାହିଁକି? ଟିକି ଚଢ଼େଇ, ଆମେ ହେଲୁ ଏଇ ପାଖ ଗାଁର ଗରିବ ଅନାଥ ପିଲା। ଖାଦ୍ୟ ପାଇଁ ଏଇ ଜଙ୍ଗଲକୁ ଆସିଥିଲୁ। ଆମେ କିଛି ଖାଇନୁ, ଭୋକିଲା ଅଛୁ। ଏଇ ନଦୀ ଆର ପାଖରେ ମୋ ଘର। ସେ ଜଙ୍ଗଲରେ ମୁଁ ଫଳ ଚାଷ କରେ। ତୁମେ ଚାଲ, ମୁଁ ତୁମକୁ କିଛି ଫଳ ଖାଇବାକୁ ଦେବି। ଜଙ୍ଗଲକୁ ସମସ୍ତେ ଗଲେ। ଟିକି ଚଢ଼େଇ ସମସ୍ତଙ୍କୁ ଫଳ ଖାଇବାକୁ ଦେଲା। ମାଳା, ମୁଁ ତୁମକୁ ଏଇ ଗଛର ଫଳ ସବୁ ଦଉଛି। ନେଇଯାଅ, ତୁମର କାମରେ ଆସିବ। ତୁମେ ମୋତେ ନୂଆ ଜୀବନ ଦେଲ। ମୁଁ ତୁମକୁ ଏଇ ଫଳ ଗଛ ଉପହାର ଦଉଛି। ଏଇ ଫଳ ସବୁ ତୁମର, ତୁମେ ନେଇଯାଅ। ନାଇଁ ଟିକି ଚଢ଼େଇ, ଆମେ ନେବୁନି। ଆମ ପେଟ ଭରି ଖାଇଲୁ, ଯଥେଷ୍ଟ ହେଲା। ତୁମେ ମୋର ବନ୍ଧୁ ହେଲ, ହେଲେ ବି କ'ଣ ମୋର ଉପହାରକୁ ଗ୍ରହଣ କରିବନି? ହଉ ଟିକି ଚଢ଼େଇ, ମୁଁ ଏଇ ଫଳ ଗୁଡ଼ିକୁ ନେଇ ବିକ୍ରି କରିବି। ଏହାପରେ ଟିକି ପାଖରୁ ଫଳଗୁଡ଼ିକୁ ଆଣିଲେ। ଫଳଗୁଡ଼ିକୁ ନେଇ ମାର୍କେଟରେ ବିକ୍ରି ପାଇଁ ନେଇଗଲେ। ସେଇ ଗାଁର ଧନୀ ଓ ଗରିବ ଲୋକ ଥିଲା ରାମୁ ସାହୁ। ହଁ ହଁ, ଏଇ ଅନାଥ ଛୁଆମାନେ ପୁଣି ହାଟକୁ ଫଳ ବିକ୍ରି ପାଇଁ ଆସିଲେ। ଏଇ ଅନାଥ ଛୁଆର କିଏ ଅଛି? ଭିକ୍ଷାବୃତ୍ତି କରି ଚଳନ୍ତି ଏଇମାନେ। କିଏ ଜାଣେ ଏଇ ଫଳ ସବୁ କାହା ବାଡ଼ିରୁ ଚୋରି କରି ଆଣିଥିବେ। ବାବୁ, ଆମେ ଭିକ୍ଷାଟିଏ ନୁହେଁ। ଏଇ ଫଳ ଗୁଡ଼ିକ ଆମର। ଆମେ କାହା ବାଡ଼ିରୁ ଚୋରି କରି ଆଣିନୁ। ଏଗୁଡ଼ିକୁ ଆମ ଗାଁରୁ ତଡ଼ି ଦିଅ। ଏମିତି ଅନାଥ ଚୋର ପିଲାମାନେ ଆମ ଗାଁରେ ରହିବା ଯୋଗ୍ୟ ନୁହେଁ। ଗାଁର ଗୋବିନ୍ଦ ବାବୁ
ଦୟାଳୁ ଓ ଗ୍ରାମର ଭଲ ମଣିଷ। କଣ ରାମୁ ବାବୁ, ଛୁଆମାନଙ୍କୁ ଏମିତି ବ୍ୟବହାର କରୁଛ? ସେମାନେ ଆମ ଗାଁର ଆଗାମୀ ଭବିଷ୍ୟତ। ଆହା, ଆପଣଙ୍କ ସହାନୁଭୂତିରୁ ଏମାନେ ଏମିତି ହଉଛନ୍ତି। ଥାଉ ଥାଉ, ଏତେ ଦୟା କରନ୍ତୁନି ଏମାନଙ୍କୁ। ପିଲାମାନେ ସବୁ ସତ କଥା ଗୋବିନ୍ଦ ବାବୁଙ୍କୁ ଜଣେଇଲେ। ଗୋବିନ୍ଦ ବାବୁ ସବୁ ଶୁଣିକି କହିଲେ, ପିଲାମାନେ, ଜୀବନରେ ସବୁଠୁ ବଡ଼ ହଉଛି ସତ୍ୟ, ପରିଶ୍ରମ ଓ ସାହସ। ତୁମେ କେବେ ହାରିବନି। ଧନ୍ୟବାଦ ବାବୁ। ଏହି କାହାଣୀରୁ ଆମେ ଶିକ୍ଷା ପାଇଲୁ ଯେ ଜୀବନରେ କେତେବେଳେ ଅଭାବ ହେଇପାରେ, କିନ୍ତୁ ଯଦି ସତ୍ୟ, ପରିଶ୍ରମ ଓ ସାହସ ରହିଥାଏ, ସଫଳତା ନିଶ୍ଚିନ୍ତ।